ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ମୁଁ ଆଜି ବାହାରି ଯାଇଥିଲି କଟକ। ମୋର ଟିକେ କଟକରେ କାମ ଥିଲା। ନାନୀ କଲ୍ କରିଥିଲା। ଇଏ ହେଉଛି ଛତିଆ ମନ୍ଦିର, ଫେମସ୍ ମନ୍ଦିର ଯାଜପୁର। ମୁଁ ବାହାରି ଗଲି, ଆସିକି ପହଞ୍ଚିଲି। ଯମ ବସ୍ରେ ବସିଛି। ଝିଅଟା ବି ଜାଣିଛି କିଛି ବି ହେଇପାରେ, ସେଥିପାଇଁ ସେ ଲୁହାଟାକୁ ସେ ପୁରା ଭିଡ଼ିକି ଧରିଛନ୍ତି। ନାନୀ ରୁମ୍ରେ ପହଞ୍ଚିଲି, ମ୍ୟାଗି ବନେଇକି ଖାଇଦେଲି। ଖାଇଦେଇକି ତାକୁ କଲ୍ କଲି। ସେ କହିଲା କି ଗୋଟେ ପାର୍ସଲ୍ ଆସିଛି, ତଳକୁ ପଳା, ମୁଁ ନେଇକି ଆସିଲି। ପୁଣି ବାହାରି ଗଲି ନାନୀ ପାଖକୁ ଯିବା ପାଇଁ। ଆସିକି ପହଞ୍ଚିଗଲି କଟକରେ। ଭୁବନେଶ୍ୱରରେ କାମ ସାରିକି ସେ ଆସିଲା, ମୋତେ ନେଇକି ଗଲା। ଜାଣିଥିବେ ତ କଟକର 52 ବଜାର 53 ଗଳି। ବହୁତ ସାରା ବୁଲିଲି। ବୁଲି ସାରିକି ସେ ମୋତେ ନେଇକି ଆସିଲା। ମୋ ନାନୀର ଆଉ କିଛି ଦିନ ପରେ ମ୍ୟାରେଜ୍ ହେବାର ଅଛି। ଏଇଟା ବହୁତ ପୂର୍ବର ଭିଡ଼ିଓ। ମୋତେ କିଛି ଆସୁନଥିଲା, ଏଡ଼ିଟିଂ ଫେଡ଼ିଟିଂ କିଛି ଆସୁନଥିଲା ବୋଲି ମୁଁ କିଛି ବନଉନଥିଲି। ଧୀରେ ଧୀରେ ନାନୀର ମ୍ୟାରେଜ୍ ଭିଡ଼ିଓ ବି ପକାଇବି। କାମ ସାରିକି ଘରକୁ ବସ୍ରେ ମୁଁ ଆସିଲି, ପହଞ୍ଚିଲି, ମେହେନ୍ଦି କଲି। ମେହେନ୍ଦି କରିଲି, ଭାଉଜ ମୋତେ ମେହେନ୍ଦି ମୋର କରିଦେଲେ। ତାପରେ ମୋ ବାପା ମୋତେ ଖୁଆଇ ଦେଉଛନ୍ତି, ମୁଁ ମେହେନ୍ଦି କରିଛନ୍ତି। ଗୋଟେ ଝିଅ ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛନ୍ତି ତାଙ୍କ ବାପା। ମୁଁ ବାପାଙ୍କୁ ବହୁତ ଭଲ ପାଏ। ଯଦି ମୋ ଭିଡ଼ିଓ ଭଲ ହେଲା ତ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ।